ଜୟ ମା ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ ତତେ ସୁମରିଲେ ମାଗ ଦୂରିତ ଯାଇ ଖଣ୍ଡିଲ ମା। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ ମହାଘର ସଙ୍କଟରୁ ପିଟା ଓ ବହନ। ଅଦସୁଖ ଦୋଷ ହୁଏ ତନାମ ଦଇଲେ ବିପତ୍ତି ନ ଥାଏ ମାଗ ତତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେଉଁ ସୁମରହି କିଛି ସଙ୍କଟ ମାଗ ବିପତ୍ତି ନ ଥାଏ। ଅନାଥକୁ ଦୟା ମାଗ ତୁହି କରିବାରୁ ଦୁସ୍ତର ପଡ଼ିଲେ ମାଗ ପ୍ରାଣୀ କରି ଉଦ୍ଧାରୁ। ଯେତେବେଳେ ପ୍ରାଣକୁ ଯେ ପଡ଼ିଥାଏ କଷ୍ଟ ତତେ ସୁମରିଲେ ମାଗ ଫିଟ ସଙ୍କଟ। ତୋହର ବାର ବ୍ରତକୁ ଯେହୁ করে ଚିନ୍ତା ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗ ଅପନା ପାର୍ବତୀ ଭ୍ରମଣ ଯେ କରୁ ମାଗ ଅଧନିଶା ରାତି। ଚଣ୍ଡୀରେ ଚାମଣ୍ଡା ମାଗ ଖଟନ୍ତି ଅପର ଏମାନଙ୍କ ସଙ୍ଗା ଘେନି ଭ୍ରମଣ ତୋହର। ପୟରେ ଅଳତାର ଭାର ସିନ୍ଦୁରର ଚିତା ରଙ୍ଗ ବସନରେ ମାଗ ସିଂହଙ୍କ ସବିତା। ସିଂହର ପିଠିରେ ମାଗ ବିଜେ କରି ଯାଉ ତମକ୍ଷେ ପଡ଼ିଲେ ମାଗ ନ ବଞ୍ଚନ୍ତି ଆଉ। ନମସ୍ତେ ସାରଳା ମାଗ ଶଙ୍କର ଭବାନୀ ଦୟା କର ମତେ ମାଗ ଦନୁଦ ନାସିନୀ। ଅଥଳ ସମୁଦ୍ର ମାଗ ବୁଡ଼ିଲା ମୋ ବେଳା ଦୁସ୍ତର ପଡ଼ିଲା ମାଗ ଉଦ୍ଧାର ମଙ୍ଗଳା। ସଖା ସହ ଦର ମାଗ ବନ୍ଧୁ କୋଳ ନାହିଁ ବିପତ୍ତି କାଳରେ ସାହା ହୁଅ ମହାମାହିଲ। ବିଦ୍ୟାଗୁରି ବାସିନୀ ମା ହିମମନ୍ତ ଦୁହିତା ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଟେ ରହିଲୁ ମାଗ ସାରଳା ବୋଲାଇ କାକଟେ ପୁରାଇ ବୋଲାଉ ମଙ୍ଗଳା ଯେ ତୁହି। ଲୋହ ଲୋହ ଜିହ ମାଗ ସିନ୍ଦୁର ମୁଖ ମଣି କଣାକରେ ରହିଲୁ ମାଗ ଅଭୟ ରାମ ଚଣ୍ଡୀ। ପୁରୁଷୋତ୍ତମ ରହିଲୁ ବିମଳା ବୋଲାଇ ବାଙ୍କିରେ ରହିଲୁ ନାମ ଚଚକାଇ। ସମ୍ବଲପୁରରେ ରହିଲୁ ନାମ ସମଲାଇ ଯାଜପୁରରେ ରହିଲୁ ମାଗ ନାମ ବିରଜାଇ। ପଶ୍ଚିମ ରହିଲୁ ମାଗ ନାମ ହିଙ୍ଗୁଳାଇ ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ଯେ ନାମ ଭଗବତୀ ସକଳେ ଆମର ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମ ଗଲେ ଦେଇ। ତୋହର ମହିମା ମାଗ କେପାରିବ କହି ମାଡ଼ି ବସି ଅଛୁ ଦଶ ଦିଗ ମାହିଲ ମା। ନମସ୍ତେ ଚଚିକା ତୁମେ ହରଙ୍କର ବାମା କିଏ କହି ପାରିବ ମାଲୋ ତୁମରି ମହିମା। ଡମ୍ବୁରୁ ମଝା କଟି ବିଚିତ୍ର ସିଂହ ଠାଣି ମହାମୂର୍ତ୍ତି ରୂପରେ ତୋର ଅଟେ ଗୋସା ମଣିଲ ମା। ଲୋହ ଲୋହ ଜିହ ମାଗ ଘର ଦନ୍ତ ପାଟି ନମ ଆଦି ମାତା ତୁହି ବିଜେ ସିଂହ ପିଠିଲ ମା। ନାନା ପୁଷ୍ପ ମାଳ ମାଗ କୁଙ୍କୁମ ଚନ୍ଦନ କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ସାରଳା ମାଗ ଚଣ୍ଡୀ ମହାମାଇ ଦୁସ୍ତର ପଡ଼ିଲେ ମାଗ ଉଦ୍ଧାର ଯେ ତୁହିଲ ମା। ତ୍ରେତୟା ଯୁଗରେ ରାମ ସୁମରିଲେ ପ୍ରସନ୍ନ ହଇଲ ମା ତ କଲୁ ପୂର୍ଣ୍ଣ କାମଲ ମା। ତୁମରେ ଆଗାରେ ରାମ ଲଙ୍କା କଲେ ଜୟ ରାବଣ ମାରି ସୀତା ଆଣି ରାମ ରାୟ। ନମସ୍ତେ ସାରଳା ମାତ ରକ୍ଷ କରେ ମତେ ମୁଁ ଦିନ ଅରକ୍ଷ ଜନ ଆଶ୍ରା କଲି ତତେଲ ମା। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା ତ ପାଦ ଶୁଣେ ପୁରୁ ଥିବ ମନ ବାଞ୍ଛାଲ ମା। ତୁମରି ଚରଣ ତଳେ ରହୁ ମନ ସ୍ଥିର ଅଳି କରି ମା ଅଧମ ସନ୍ତାନ ତୋହରଲ ମା। ହେ ମା ମଙ୍ଗଳା ଯେଉଁ ଭକ୍ତ ତୋହରି ପାଖରେ ମନସ୍କାମନା କରେ ନା ମା ସବୁ ମନସ୍କାମନା ପୂର୍ଣ୍ଣ କରୁଥାଉଲ ମା। ତୋହରି ଆଶୀର୍ବାଦ ସମସ୍ତଙ୍କୁ ଥାଉଲ ମା ଘଣ୍ଟ ଘୋଡ଼େଇକି ରଖିଥାଲ ମା ଏଇ ପୃଥିବୀର ମଙ୍ଗଳମୟ କରିଲ ମା।